ଆଷାଢ଼ର ଆଗମନରେ ମୌସୁମୀର ସଙ୍କେତ ନେଇ ବର୍ଷାର ପହିଲି ପରଶ ପାଇ ଧରଣୀମାର କୋଳରୁ ଜନ୍ମ ହୁଏ ସାଧବ ବୋହୂଟିଏ। ପହିଲି ଆଷାଢ଼ର ନବଯୌବନର ଛୁଆଁ ପାଇଁ ମନ ମୋହୁଛି ସାଧବ ବୋହୂର ଲାଜୁଆ ଚାହାଣି। ବିଶେଷ କରି ସାଧବ ବୋହୂର ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ଏଠି ସମସ୍ତେ ଆକର୍ଷଣୀୟ। ବର୍ତ୍ତମାନର ଟିପି ଟିପି ବର୍ଷାରେ କିମିଆଁ କରୁଛି ରୂପରାଇଜର ରାଣୀ ସାଧବ ବୋହୂ, ଅନନ୍ୟ ସୃଷ୍ଟିର ଅପରୂପ ବିନ୍ଧାଣୀ ଏ ଅଭିନ୍ନ ସାଧବ ବୋହୂ। ସାଧବ ବୋହୂର ସୌନ୍ଦର୍ଯ୍ୟ ଦେଖିଲେ ସତେ ଯେମିତି ଲାଗେ ପ୍ରକୃତି ସମୋହନ ଜାଦୁର ଦୁଆତ ଢାଳି ଦେଇଛି ଏହି ଜୀବଟି ଉପରେ। ଲାଲ ଭେଲଭେଟ୍ର ମସୃଣ ଚାଦର ଧରି ଘାସ ଗାଲିଚା ଉପରେ ଲାଜକୁଳି ଚାଲି ଦେଖି କବିର କବିତ୍ୱ ଓ ଲେଖକର କଳ୍ପନା ରାଇଜରୁ ଝରିପଡ଼େ କଲମ ମୁନରୁ ସୃଜନୀର ଅସରନ୍ତି ସୃଷ୍ଟି। ବାଟ ଖୋଜି ଖୋଜି ନିରାଶ ହେଉଥିବା ବାଟଇଠାରୁ ଆରମ୍ଭ କରି ପାନ୍ଥଶାଳାର କ୍ଲାନ୍ତ ବିଶ୍ରାମୀଟିଏ ମଧ୍ୟ ଅଟକି ଯାଇ ନିଜର ଲକ୍ଷ୍ୟ ଭୁଲି ଆକର୍ଷଣ ହୋଇଯାଏ ଏ ରୂପରାଇଜର ରାଜକୁମାରୀ ସାଧବ ବୋହୂକୁ ଦେଖି। ବିଶେଷ କରି କୃଷ୍ଣକାୟା ମୃତ୍ତିକାରେ ବେଶ ଅନୁକୂଳ ପରିସ୍ଥିତିରେ ନିଜର ସ୍ୱଳ୍ପ ଆୟୁଷରେ ସ୍ୱାଧୀନ ଭାବରେ ଜୀବନ ଅତିବାହିତ କରେ ସାଧବ ବୋହୂଟିଏ। ମୌସୁମୀର ପହିଲି ପରଶ ପାଇବା ପରେ ପୃଥିବୀ ପୃଷ୍ଠରେ ଶୋଭା ବଢ଼ାଉଥିବା ସାଧବ ବୋହୂକୁ ଦେଖି ଅଧିକ ଖୁସି ଅନୁଭବ କରନ୍ତି କୁନି କୁନି ପିଲାମାନେ। କିନ୍ତୁ ଆଧୁନିକତାର ଚାଦର ତଳେ ଏମାନେ ଚାପି ହୋଇଗଲେଣି। ବର୍ତ୍ତମାନର ପ୍ରଦୂଷିତ ପରିବେଶରେ ଏମାନଙ୍କର ବଂଶ ଲୋପ ପାଇବାରେ ଲାଗିଲାଣି। ହୁଏତ ଆମ ପରବର୍ତ୍ତୀ ପିଢ଼ି ପାଇଁ ଏ ସାଧବ ବୋହୂ କେଉଁ ବହି କିମ୍ବା ଛବିର ଆକୃତି ନେଇ ରହିଯିବ ଆଗାମୀ ଭବିଷ୍ୟତ ପାଇଁ। ବିଭିନ୍ନ ପ୍ରକାରର ରାସାୟନିକ ଦ୍ରବ୍ୟର ବ୍ୟବହାର ତଥା ଅସ୍ୱାଭାବିକ ପାଇଁ ଧ୍ୱଂସମୁଖକୁ ଠେଲି ହୋଇଯାଉଛନ୍ତି ଏମାନଙ୍କ ବଂଶ। ବେଳ ହୁଁ ସଚେତନ ନହେଲେ ଈଶ୍ୱରଙ୍କର ଏହି ଜୀବକୁ ଆଉ ଦେଖିବାକୁ ମିଳିବନି ବୋଲି ଚିନ୍ତା ପ୍ରକଟ କରୁଛନ୍ତି ପରିବେଶବିତ୍ମାନେ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।